କାରଣ ଆଗରେ ପଡିଛି ପଥ ବହୁତ ଦୂର ଆହୁରି କେତେ ଯେ ବାକି ଚାଲିବି ଚାଲିବି ନ ପଡିବି ତ କି ମୁଦିବା ଆଗରୁ ଆଖି ରୟାଲ କଲେଜରେ ବର୍ତ୍ତମାନ ସମସ୍ତେ ଉତ୍ସାହିତ ଅଛନ୍ତି ପିଲାମାନଙ୍କ ରେଜଲ୍ଟ ସମସ୍ତେ ଉତ୍ସାହର ସହିତ ରେଜଲ୍ଟକୁ ଅପେକ୍ଷା କରିଥିଲେ ଯେତେ ରେଜଲ୍ଟ ବାହାରିଛି ସେତେବେଳେ ମିଠା ଖାଇକି ପିଲାମାନେ ସାର୍ ମାନେ ସେମାନଙ୍କୁ କଂଗ୍ରାଚୁଲେଟ୍ ଜଣାଉଛନ୍ତି ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ରୟାଲ କଲେଜର ସବୁଠୁ ହାଇଏଷ୍ଟ ପରସେଣ୍ଟେଜ୍ ରଖିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ବର୍ତ୍ତମାନ ଯେ ମୋହନଜିତ ଅଛନ୍ତି 93 ମାର୍କ ରଖିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ମୋହନଜିତ ଆଜି ଯେତେବେଳେ ରେଜଲ୍ଟ ବାହାରିଛି କେତେ ପ୍ରତିଶତ ସିକ୍ୟୁର କରିଛ ଏବଂ କେତେ ଆଶା ଦେଖନ୍ତୁ ଆଶା ତ ଥିଲା 95%ରୁ ଉର୍ଦ୍ଧ୍ୱରେ ରଖିବା ପାଇଁ ହେଲେ 93.8% ଆସିଛି ତେଣୁ ସେଥିପାଇଁ ଏତେ ବେଶୀ ଓରିଡ଼ ହେବାର କିଛି ମାନେ ଲାଭ ନାହିଁ କାରଣ ଏକ୍ଜାମ ତ ସରିଯାଇଛି ରେଜଲ୍ଟ ଆସିଗଲା ରିଚେକିଂ ଆମେ କରିପାରିବା କିନ୍ତୁ ରିଚେକିଂରେ ବଡି ବଡି କେତେ ବଢିବ 1% ବଢିପାରିବ ତେଣୁ ତା ଉପରେ ଏତେ ଗୁରୁତ୍ୱ ନାହିଁ କିମ୍ବା ଦୁଃଖ ବି କରିବାର ନାହିଁ ଆଗକୁ ଆହୁରି ଲାଇଫ୍ ବହୁତ ପଡ଼ିଛି ଏକ୍ଜାମ ଷ୍ଟାର୍ଟ ହେଲା କାରଣ ଯେହେତୁ ଆମେ ଆମ ବୋର୍ଡ ଏକ୍ଜାମ ଦେଇନୁ 10th ତେଣୁ ସେ ଯୋଉ ପ୍ରେସର ସେ ଯୋଉ ତାପରେ ଯୋଉ ଖୁସି ସେଇ ଜିନିଷଟା ଆମେ ଅନୁଭବ କରିନଥିଲୁ ପ୍ରଥମ ଥର ପାଇଁ ରେଜଲ୍ଟ ବାହାରିଛି ଏକ୍ଜାମ ଦେଇକି ଯୋଉ ଫଳ ପାଇବାର ସେ ଯୋଉ ମଜାଟା ଆମେ ପାଇଛୁ ତେଣୁ ଆଗକୁ ଆହୁରି ବହୁତ ବାକି ଅଛି ତେଣୁ ସେଇ ଜିନିଷଟାକୁ ରେଜଲ୍ଟ ପ୍ରକାଶ ପାଇଛି କୋଉଠି ନା କୋଉଠି ଟିକେ ଅଧଘଣ୍ଟା ବିଳମ୍ବ ଥିଲା କୋଉଠି ନା କୋଉଠି ତାକୁ ନେଇକି ଉତ୍ସାହ ଥିଲା କେତେ ଦ୍ୱନ୍ଦ୍ୱ ଥିଲା ମନରେ କେମିତି ରେଜଲ୍ଟ ଆସିବ ବିଳମ୍ବ ହେଲାଣି ଏସବୁ ମନରେ ଚାଲିଥିଲା କି ନାହିଁ ହଁ ସେତେବେଳେ ତ ମାନେ ବହୁତ ପ୍ରେସର ମାନେ ଟାଇମଟା ମାନେ ଆକ୍ଚୁଆଲି ବ୍ୟାଖ୍ୟା କରିହବନି ତାକୁ ୱାର୍ଡରେ ତେଣୁ କଣ ହବ ନା ସେତେବେଳେ ପ୍ରେସର ତ ଥିଲା ସାର୍ ମାନେ ଖୋଜୁଥିଲେ ବହୁତ ଯେ କୁଆଡେ ଗଲା ମଞ୍ଜିତ ତାପରେ ସେଇଠି ସାଙ୍ଗେ ସାଙ୍ଗେ ମାନେ ରେଜଲ୍ଟ ମାନେ ସାର୍ ମାନେ ବ୍ୟସ୍ତ ରେଜଲ୍ଟ କେତେବେଳେ ଆସିବ 2 ଘଣ୍ଟା ବିଳମ୍ବ ହେଇଗଲା ମାନେ 11 ରେଜଲ୍ଟ ବାହାରିଲା କିନ୍ତୁ ଗୋଟେ ବେଳେ ୱେବସାଇଟ୍ରେ ଅପଲୋଡ୍ ହେଲା ତେଣୁ ସେଥିପାଇଁ ଟିକେ ଅସୁବିଧା ରହିଥିଲା ପ୍ରେସର ଥିଲା ଉତ୍ପାଦନା ବଢୁଥିଲା କିନ୍ତୁ ପାଇଲା ପରେ ସେତିକି ଖୁସିଟା ମଧ୍ୟ ପାଇପାରୁଛୁ ଯେ ହଁ ରେଜଲ୍ଟ ଆସିଗଲା ତେଣୁ ଯୋଉ ଦୀର୍ଘ 2 ମାସର ଯୋଉ ପରିଶ୍ରମ ପରେ ଯୋଉ ଟାଇମ୍ ପିରିୟଡ୍ ଗ୍ୟାପ୍ଟା ଥିଲା ସେତିକି ମ୍ୟାନେଜ୍ ହେଇଗଲା ତେଣୁ ଆଗକୁ ପ୍ଲାନ୍ ପ୍ରିପେୟାର ଯେତେବେଳେ ରେଜଲ୍ଟ ବାହାରିଛି ମୋହନଜିତ ନିଜର ରେଜଲ୍ଟ ପ୍ରକାଶ ପାଇଛି ଆପଣଙ୍କ ବାପା ମା ନିଶ୍ଚିତ ଖୁସି ଥିବେ ଯେଉଁମାନେ ଟିକେ ରେଜଲ୍ଟରେ କମ୍ କରିଛନ୍ତି ବା 19-20 ହେଇଛି ବା ଟିକେ ଲାଖୁନା ରହିଯାଇଛି ସେମାନଙ୍କୁ ଆପଣ କଣ ଟିପ୍ସ ଦେବେ କେମିତି ପାଠ ପଢିବା ଦରକାର ଇଏ ତ ଜୀବନର ଶେଷ ପରୀକ୍ଷା ନୁହେଁ ଦେଖନ୍ତୁ ମୁଁ ମୋ ନିଜ ଏକ୍ସପିରିଏନ୍ସ କହିବାକୁ ଚାହୁଁଛି କାରଣ ମୁଁ ବି ସେ 96% 97%ର ଆଶା କରିଥିଲି ହେଲେ 93.8% ରହିଯାଇଛି ତେଣୁ ସେଥିରେ କିଛି ଅସୁବିଧା ନାହିଁ କାରଣ ଯେହେତୁ ଆମର କ୍ୟାରିୟର ଆମର ଲାଇଫ ବର୍ତ୍ତମାନ ଷ୍ଟାର୍ଟ ହେଲା ତେଣୁ ୟାକୁ ଆମେ ପଛରେ ଛାଡିବା ଉଚିତ ଆଗକୁ ଅନେଇବା ଉଚିତ ଯେ ଦେଖିଯିବା କଣ କରିପାରିବା ଆମର ଯୋଉ ଲାଇଫର ଯୋଉ ଅଲ୍ଟିମେଟ୍ ଗୋଲ୍ ଅଛି ସେଟାକୁ ଆଚିଭ୍ କରିବା ଆମର ବଡ଼ କାମ ତେଣୁ ତା ଉପରେ ଯଦି ଆମେ ଫୋକସ୍ କରିବା ତାକୁ ଯଦି ଆମେ ଆଚିଭ୍ କରିବାକୁ ଟ୍ରାଏ କରିବା ନିଜକୁ ସେତିକି ଡିଟରମାଇଣ୍ଡ କରିକି ଆମକୁ ରଖିବାକୁ ପଡିବ ଯେ ହେଇଗଲା କିଛି ଅସୁବିଧା ନାହିଁ କାରଣ ଆଗରେ ପଡିଛି ପଥ ବହୁତ ଦୂର ଆହୁରି କେତେ ଯେ ବାକି ଚାଲିବି ଚାଲିବି ନ ପଡିବି ତ କି ମୁଦିବା ଆଗରୁ ଆଖି ଆମର ଏ ଦୁନିଆ ହଉଛି ସେମିତି ଗୋଟେ ଗହନ ବନ ଯୋଉଥିରେ କି ଆହୁରି ବହୁତ କିଛି ମଜା ଅଛି ଲାଇଫର ବହୁତ କିଛି ପାର୍ଟ ଅଛି ତେଣୁ ଏଇ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ସକ୍ସେସ ଆମକୁ ଖୁସି ଦେଇଥାଏ ସେଇ ପଥରେ ଆମକୁ ଆଗେଇ ଯିବା ଉଚିତ ଦେଲେ ଯାଇକି ଆମେ ନିଜକୁ ଗୋଟେ ସେଇ ଜାଗାରେ ଷ୍ଟେବୁଲ କରିପାରିବା ଯେ ଯଦି ଏମିତି ଛୋଟ ଛୋଟ ମାନେ ଏଇଟା ତ ଛୋଟ କଥା କହିପାରିବାନି ଯେହେତୁ କାଉନସିଲ ଏକ୍ଜାମ କିନ୍ତୁ ଯାହା ହେଲେ ଏଇଟା ଆମ ଲାଇଫର ଗୋଟେ ଷ୍ଟେଜ ତେଣୁ ଏଇ ଷ୍ଟେଜକୁ ନେଇକି ଆମକୁ ଉପରକୁ ଉଠେଇବାକୁ ପଡିବ ସେକୁ ଯଦି ଆମେ ମୋହନଜିତ ଆମ ସହିତ ଅଧିକ ଆଲୋଚନା କରିଥିଲେ ଯେ କି ରୟାଲ କଲେଜରେ ସବୁଠୁ ଅଧିକ ମାର୍କ ହାତେଇଛନ୍ତି ପାଖାପାଖି 563 ମାର୍କ ରହିଛନ୍ତି ଯେଉଁଠି 93.8% ସିକ୍ୟୁର କରିଛନ୍ତି ତାଙ୍କ କହିବା କଥା ଯେ କାଉନସିଲ ପରୀକ୍ଷା ଯଦିଓ ଗୁରୁତ୍ୱପୂର୍ଣ୍ଣ କିନ୍ତୁ ଆହୁରି ଆଗକୁ ବିଭିନ୍ନ ପରୀକ୍ଷା ପ୍ରତିଯୋଗିତାମୂଳକ ପରୀକ୍ଷା ରହିବ ତେଣୁ ସେ ସବୁକୁ ସେ ଆହୁରି ଦକ୍ଷତାର ସହ ପ୍ରତିପାଦନ କରିବେ ଏବଂ ଭଲ ରେଜଲ୍ଟ କରିବେ ଏବଂ ଯେଉଁମାନେ ଆଜି ଟିକେ କମ୍ ରେଜଲ୍ଟ କରିଛନ୍ତି ସେମାନଙ୍କୁ ମଧ୍ୟ ସେହି ଟିପ୍ସ ଦେଉଥିଲେ ଜୀବନରେ ଆହୁରି ଅନେକ ପରୀକ୍ଷା ଆସିବ ସେ ସବୁକୁ ଭଲରେ ଉତ୍ତୀର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। ଭୁବନେଶ୍ୱର ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ର ମଲ୍ଲିକ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଅର୍ଗସ ନ୍ୟୁଜ।